ତାମିଲନାଡୁଠାରେ ଆମୋନିଆ ଗ୍ୟାସ୍ ଲିକ୍ରେ 25 ବର୍ଷୀୟ ବିଧବା ମହିଳା ମୃତ। ଅନୁଗୁଳ ଜିଲ୍ଲାରେ ଜନ୍ମ, ତାମିଲନାଡୁରେ ମୃତ୍ୟୁ। ତାମିଲନାଡୁଠାରେ ଆମୋନିଆ ଗ୍ୟାସ୍ ଲିକ୍ରେ ଦାଦନ ଶ୍ରମିକର ମୃତ୍ୟୁ ଘଟଣାରେ ପାଲହଡ଼ା ଖମାର ଥାନା ଅନ୍ଧାରୀ ସାହିରେ ଜଣେ ଦାଦନ ଶ୍ରମିକର ମୃତ୍ୟୁ ଘଟିଛି। ଆଜି ତାର ମୃତଦେହକୁ ପୁଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ହେଫାଜତରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ସୂଚନା ଅନୁଯାୟୀ ପାଲହଡ଼ା ଖମାର ଥାନା ଅନ୍ତର୍ଗତ ଅନ୍ଧାରୀ ସାହିର 25 ବର୍ଷୀୟ ବିଧବା ମହିଳା ବୁଧବାରୀ ନାୟକ ନିଜର ପରିବାର ପ୍ରତିପୋଷଣ ପାଇଁ ସୁଦୂର ତାମିଲନାଡୁକୁ 3 ମାସ ପୂର୍ବେ କାମ କରିବାକୁ ଯାଇଥିଲେ। ତେବେ ସେ ଗତ କିଛି ଦିନ ପୂର୍ବେ ତାମିଲନାଡୁଠାରେ ଆମୋନିଆ ଗ୍ୟାସ୍ ଲିକ୍ କାରଣରୁ ଗୁରୁବାରୀଙ୍କର ମୃତ୍ୟୁ ଘଟିଛି। ଆଜି ତାର ମୃତଦେହକୁ ଗାଁରେ ପହଞ୍ଚିବା ପରେ ତାର ଶବ ସତ୍କାର କରାଯାଇଛି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅର୍ଥରାଶିକୁ ତୁରନ୍ତ ତାଙ୍କ ପରିବାରକୁ ଯୋଗାଇ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।